ଏକଦା ଜଣେ ଋଷି ତପସ୍ୟା କରୁଥିଲେ। ଚଢ଼େଇଟିଏ ଉଡ଼ି ଆସି ଗଛ ଉପରେ ବସି କୁରୁ କୁରୁ ହେବାରୁ ଋଷି ବିଚାରିଲେ, ଚଢ଼େଇ ବୋଧହୁଏ ପଚାରୁଛି କୋ ରୁକ୍, ଅର୍ଥାତ୍ ନିରୋଗୀ କିଏ? ଋଷି କହିଲେ, ଯେ ହିତ ଜିନିଷ ଖାଏ। ଚଢ଼େଇ ସେମିତି ଜୋରରେ କୁରୁ କୁରୁ ହେଲା। ଋଷି ଭାବିଲେ, ମୋ କଥା ଚଢ଼େଇ ମନକୁ ପାଇଲା ନାହିଁ। ଯେ ହିତ ବା ଭଲ ଜିନିଷ ଖାଏ, ଅଥଚ ତାକୁ ବେଶୀ ଖାଇଦିଏ, ସେ କିପରି ନିରୋଗୀ ହେବ? ତେଣୁ କହିଲେ, ଯେ ହିତ ଖାଏ, ମିତ ଖାଏ, ସେ ନିରୋଗୀ। ଚଢ଼େଇ ସେମିତି ପୂର୍ବପରି ବୋବାଇଲା। ଋଷି ପୁଣି ଭାବିଲେ, ଜଣେ ହିତ ଖାଇବ, ମିତ ଖାଇବ, ଅର୍ଥାତ୍ ଭଲ ଜିନିଷ ଖାଇବ ଓ ତାକୁ ଠିକ୍ ପରିମାଣ ଅନୁସାରେ ଖାଇବ, କିନ୍ତୁ ତାହାର ଜୀର୍ଣ୍ଣ କରିବାର ଶକ୍ତି ନଥିବ, ତେବେ ସେ ନିରୋଗୀ କିପରି ହେବ? ତେଣୁ ସେ କହିଲେ, ଯେ ହିତ ଖାଏ, ମିତ ଖାଏ, ପରିଶ୍ରମ କରିବ, ମଳମୂତ୍ରର ବେଗ ଧାରଣ କରିବ ନାହିଁ, ସେ ହିଁ ନିରୋଗୀ ଅଟେ। ପକ୍ଷୀ ଏହା ଶୁଣି ଉଡ଼ି ଚାଲିଗଲା।